କରତିଆ ମାନଙ୍କର କରତର ଯେଉଁ ଘର ଘର ଶବ୍ଦ ଏବଂ ମହାରଣା ମାନଙ୍କର ନିହଣର ଠକ୍ ଠକ୍ ଶବ୍ଦ, ଇଏ ପୁରା ରଥ ଖଳାକୁ ଗୁଞ୍ଜରିତ କରୁଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ରଥ ନିର୍ମାଣର ଯେଉଁମାନେ ରଥୀ ରହିଛନ୍ତି ସେମାନେ ନିର୍ମାଣ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଗତକାଲି ଠାରୁ ଯେମିତିକି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆମେ ଯେମିତି ଜାଣିଛେ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ବିଶ୍ୱକର୍ମା ମହାରଣା ସେବାୟତ ଯେଉଁମାନେ ରହିଥିଲେ ସେମାନଙ୍କୁ ଶାଢ଼ୀ ବନ୍ଧା ସହିତ ଏ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଏବଂ ଅନୁକୂଳ ହେବା ପରେ ଗତକାଲି ତୁମ୍ବ କାଟିବା କାର୍ଯ୍ୟ, ଯେହେତୁ ରଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି ତୁମ୍ବ, ଏବଂ 42 ଚକ ପାଇଁ, ତିନି ରଥର 42 ଚକ ପାଇଁ 42 ତୁମ୍ବର ଆବଶ୍ୟକତା ରହିଛି। ତେଣୁ ସେ ତୁମ୍ବ କାଟିବା କାର୍ଯ୍ୟ ମଧ୍ୟ ଜାରି ରହିଛି। ଗତକାଲି 6 ତୁମ୍ବ 2-3 ରଥ ପାଇଁକି ନିର୍ମାଣ ହୋଇଥିଲା। ଦେଖୁଥିବେ କରତିଆମାନେ ତୁମ୍ବ କାଟିବା କାର୍ଯ୍ୟ କରୁଛନ୍ତି। ଏବଂ ଏପଟେ ଆପଣଙ୍କୁ ଚିତ୍ର ଦେଖାଇବେ ସନାତନ, ଯେ ତୁମ୍ବ ସେଠୁ କାଟିବା ପରେ ଫାସି କାଠର ଯେଉଁ ତୁମ୍ବ ରହିଛି ତାକୁ କାଟିବା ପରେ ତାକୁ କୂଅର ସାହାଯ୍ୟରେ ଗୋଲେଇ ସାଇଜ୍ର କରାଯିବ। ଏବଂ ଗୋଲେଇ ସାଇଜ୍ର ଏପଟ ଏ ଚିତ୍ର ଦେଖୁଛନ୍ତି, ଯାହାକୁ ପୁରା ଗୋଲେଇ କରିଦିଆଗଲା ପରେ ଏକୁ ଆପଣଙ୍କୁ ଆଗକୁ ଦେଖେଇବି ଚିତ୍ର, ଯେ ଇଏ ଯେଉଁ ଚିତ୍ର ରହିଛି ତାକୁ ବୋଳାଯାଉଛି। ଯେମିତିକି ଏଠି ଆପଣ ଚିତ୍ର ଦେଖୁଛନ୍ତି, ବୋଳାଯାଉଛି ତୁମ୍ବ ଗୁଡ଼ିକୁ। ଏବଂ ଏଇଭଳି ଭାବରେ ଚୋପାଗୁଡ଼ିକୁ ଛଡ଼ାଇ ଦିଆଯାଇ ବା ବକଳଗୁଡ଼ିକୁ ଛଡ଼ାଇ ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ତାକୁ ବୋଳାଯିବ, ଏବଂ ନିର୍ଦ୍ଦିଷ୍ଟ ମାପ ଏବଂ ସାଇଜ୍ ଅନୁସାରେ ତାକୁ ସାଇଜ୍ କରାଯିବ। ଏବଂ ଅନ୍ୟପଟରେ ଏଥିରେ ଯେମିତିକି ପୁରା ଯେଉଁ 42 ଚକ ରହିଛି ତା ଦେହରେ 672 ଅର ସଂଯୋଗ ହେବ, ଅର୍ଥାତ୍ ଗୋଟିଏ ଯେଉଁ ରହିଛି ତୁମ୍ବ ତା ଦେହରେ 16 ଅର ସଂଯୋଗ ହେବ। ଏବଂ ଏ ଯେଉଁ ନିର୍ମାଣ କାର୍ଯ୍ୟ ଆପଣ ଜାରି ରହିଛି, ଦ୍ୱିତୀୟ ଦିନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ସିଧାସଳଖ ଭାବରେ ପ୍ରଥମେ ଯିବା ଆଲୋଚନା କରିବା, ଯିଏକି ବଳଭଦ୍ର ରଥର ମହାରଣା ରହିଛନ୍ତି, ମୁଖ୍ୟ ମହାରଣା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ କାମ ଜାରି ରହିଛି, ଗତକାଲି ଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ନାହାକା ତୁମ୍ବ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା ଦେଖାଦେଉଛି? ନାହାକା ତୁମ୍ବ ଆମର ପ୍ରଥମରେ ହେବା କଥା ଆଗ, କାରଣ ଭଉଁରୀକି ଯୋଡ଼େ ନେଖେ ଚକଟକୁ ଡେରା ସେ ନାହାକ ଚକ ସି, ତେଣୁ କାମ ସାରିଛି ଆମର ନାହାକ ତୁମ୍ବ ହଣା ଚାଲିଛି। ଇଏ ସରିଲା ପରେ ତାପରେ ପଡ଼ିନାହାକ, ପଡ଼ିନାହାକ ପରେ ବଡ଼ ଉଛୁଳା, ବଡ଼ ଉଛୁଳା ପରେ ସାନ ଉଛୁଳା, ଏ ତୁମ୍ବ ସବୁ ପାଖକୁ ଆସିଲେ ଏମିତି ସରଫ ନେଇକି କାମ ହେବ। କେତୋଟି ପ୍ରାୟ ତୁମ୍ବର ଆବଶ୍ୟକତା ରହିଥାଏ, ଯେହେତୁ 42 ଚକ ପୁରା 42 ତୁମ୍ବର ଯାହା ଆବଶ୍ୟକତା ମଧ୍ୟ ରହିଥାଏ ଏବଂ ଅର ମଧ୍ୟ ସଂଯୋଗ ହୁଏ? ବଠା ଗୁଣଙ୍କର ହେଉଛି 14 ଚକ, ନନ୍ଦିଘୋଷର ହେଉଛି 16 ଚକ, ଦେବୀରଥର ହେଲା 12 ଚକ। ସେଇ ଅନୁସାରେ ସେଇ ଚକରେ ସାନ ବଡ଼ ସବୁ ଅଛି, ବଡ଼ ତା ତଳକୁ ସାନ, ତା ତଳକୁ ସାନ, ତା ତଳକୁ ସାନ, ଏମିତି ହେଇକରି ଚକ ତକ ସବୁ ତୁମ୍ବ ତକ ସବୁ ହଣା ହେବ। ନିଶ୍ଚିତ ଭାବରେ ଇଏ ଯେହେତୁ ଆପଣ ଦେଖୁଛନ୍ତି ଚିତ୍ର, ଏବଂ ଯେଉଁ କରତିଆମାନେ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଟିକେ ଯିବା, କାହିଁକିନା ପୁରା ଯେଉଁ 42 ଯେଉଁ ତୁମ୍ବ କଟାଯିବ ତା'ର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି, କାରଣ 42 ତୁମ୍ବକୁ ସେମାନେ ପ୍ରସ୍ତୁତ କରିବେ। ଏବଂ ନିହାତି ପକ୍ଷରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, କରତିଆମାନେ ତାକୁ କାଟୁଛନ୍ତି ଏବଂ ତାକୁ ସାଇଜ୍ କରିବା ପାଇଁକି ନିଆଯାଉଛି। ଯେଉଁ ଭୋଇ ସେବାୟତମାନେ ରହିଛନ୍ତି ସେମାନେ ଯୋଗାଇ ଦେଉଛନ୍ତି କାଠଗୁଡ଼ିକୁ, ପୁଣି ନେଇକି ମହାରଣାଙ୍କ ପାଖରେ ଏହି କଟାଯାଇଥିବା ତୁମ୍ବ ଗୁଡ଼ିକୁ ନେଇକି ଯୋଗାଉଛନ୍ତି ଏବଂ ତାକୁ ନିର୍ଦ୍ଦିଷ୍ଟ ମାପରେ ସାଇଜ୍ କରିବେ ମହାରଣାମାନେ। ତେବେ କରତିଆ ସେବାୟତଙ୍କ ଠାରୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ଖଣ୍ଡ ପୁରା ତୁମ୍ବ କାଟି ସାରିଲେଣି ଆପଣ? ଜୟ ଜଗନ୍ନାଥ ପ୍ରଭୁ। ଆମେ ତିନି ରଥ ପାଇଁ କାମ କରୁ, ଆଉ ତେଣୁକରି କାଲି ଆମେ ବହୁତ ଚେଷ୍ଟା କରିକି 2-2 ତୁମ୍ବ ପ୍ରସ୍ତୁତ କରୁଛୁ, 6 ତୁମ୍ବ ପ୍ରସ୍ତୁତ ଅଛି। ବର୍ତ୍ତମାନ ସକାଳ ସୁଦ୍ଧା ପୁଣି 2 ତୁମ୍ବ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଜଗନ୍ନାଥ ରଥଙ୍କ ପାଇଁକା 2 ତୁମ୍ବ ହୋଇପାରେ ବୋଲି ଚେଷ୍ଟା ଚାଲିଛି। ଆଜ୍ଞା, କାମ ଠିକ୍ରେ ଚାଲିଛି? ଯେମିତିକି ଏଥର ବହୁତ ବଢ଼ିଆ ଭଲ କଥା, ଭଲ ବି କାମ ହେଉଛି।